ଚେୟାରମ୍ୟାନ୍। ମୋ ନାଁ ଡକ୍ଟର ସୁଭାଷିନୀ ଗଣ। ଆମେ ସମାଜର ଜନକଲ୍ୟାଣ ପାଇଁ ଆକ୍ଚୁଆଲି କାମ କରୁଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାନ, all men are equal, ସେଇ ପଲିସିରେ ଆମେ କାମ କରୁଛୁ। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଆମଠାରୁ କେମିତି ନ୍ୟାୟ ପାଇପାରିବେ, ଆମ ପୋଲିସ ପ୍ରଶାସନ ଦ୍ୱାରା ତାକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିପାରୁଛୁ। ଆଉ ଯେଉଁଟାକି ଆମେ ସମସ୍ତେ ମିଳିମିଶିକି କାମ କଲେ ଆମର କାମଟା ସମୂହ ସ୍ୱାସ୍ଥ୍ୟ ପାଇଁ ଠିକ୍ ସାହାଯ୍ୟ କରିପାରିବ। ଆଉ ମୁଁ ୟୁଥ୍ ମାସକୁ ବେଶୀ ମାନେ ପ୍ରାୟୋରିଟି ଦେଉଛି। ଯୁବବର୍ଗମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ଯେଉଁଟାକି ଆମର କାମ ଅଧିକ ପରିମାଣରେ ହେଇପାରିବ ଆଉ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ସଚେତନ ହେଇପାରିବେ, ମାନବ ସେବା କରିପାରିବେ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ କ୍ଷେତ୍ରରେ ସାହାଯ୍ୟ କରିବେ। ସେମାନେ କେମିତି ଭଲରେ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ, ଏଇଟା ଆମେ ପ୍ରୟାସ ଜାରି ରଖିଛୁ ଆଉ ସମସ୍ତଙ୍କୁ ସଚେତନ କରୁଛୁ। ଆମ ସହିତ ଯେଉଁମାନେ ଭାଇ ଭଉଣୀ ଯୋଡ଼ି ହେଇଛନ୍ତି, ସେମାନେ ଆମ ସହିତ ମିଳିମିଶିକି କାମ କଲେ ଆମର ସାରା ଓଡ଼ିଶା, ସାରା ଭାରତ, ସାରା ବିଶ୍ୱରେ ଏହି ଅନ୍ତର୍ଜାତୀୟ ମାନବ ଅଧିକାର ତରଫରୁ ପ୍ରତ୍ୟେକ କ୍ଷେତ୍ରରେ ଆମର ଯେଉଁଟାକି ମେନ୍ ଯେଉଁଟା ଅଛି ଭିଜନ ଆଉ ମିଶନ, ସବୁକିଛି ସାକାର ହେଇପାରିବ ଆଉ ସାର୍ଥକତା ହେଇପାରିବ। ଆଉ ଏଇ ଆଜି ଯେଉଁ ଆମର କରାଯାଇଛି ମାନବ ଅଧିକାର ଦିବସ, ଅନ୍ତର୍ଜାତୀୟ ମାନବ ଅଧିକାର ଫୋରମ୍ ତରଫରୁ ସମସ୍ତେ ଆମର କେଉଁଝରବାସୀମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ପ୍ଲସ୍ ଆମର ସ୍ପେଶିଆଲି ତୁରୁମୁଙ୍ଗାର ଏଇ ଯେଉଁ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ଅତ୍ୟନ୍ତ ଆନନ୍ଦିତ ଅଛୁ। ସେମାନେ ସୁନ୍ଦର ଭାବେ ଏଠି କାମ କରୁଛନ୍ତି। ରାସ୍ତାରେ ଯାଇକି ବସିକି ସେଠି ହମ୍ପସ ପାଇଁ ଆକ୍ସିଡେଣ୍ଟ ହେଉଥିଲା, ବହୁତ ଦୁର୍ଘଟଣା ହେଉଥିଲା, ଲୋକମାନେ କେତେ କଷ୍ଟ ପାଉଥିଲେ। ଆମର ଏଇ ଭାଇ ଭଉଣୀମାନେ ଫୋରମ୍ ତରଫରୁ ଯାଇକି ଥାନାରେ ବସିକି ସବୁ ସମାଧାନ କରିପାରିଲେ। ପୋଲିସ ଭାଇମାନେ ସବୁ ସାହାଯ୍ୟ ସହାନୁଭୂତି କରିଥିଲେ, ଯେଉଁଟାକି ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ପୋଲିସ ଭାଇମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଜି ଯେଉଁ ଆକ୍ସିଡେଣ୍ଟ ହେଉଥିଲା, ଦୁର୍ଘଟଣାଗ୍ରସ୍ତ ହେଉଥିଲେ ଲୋକମାନେ, ସମସ୍ତେ ସେଥିରୁ ବର୍ତ୍ତି ପାରିଲେ, ବଞ୍ଚି ପାରିଲେ। ଏଥିପାଇଁ ସମସ୍ତେ ଆମେ ପ୍ରୟାସ ଜାରି ରଖିବା, ଯେଉଁଟାକି "United we stand, divided we fall", ଗୋଟେ କଥାରେ ଅଛି। Unity strength। ଆମେ ଏକତା ହିଁ ବଳ। ଆମେ ସବୁବେଳେ ଟିମ୍ ଗଠନ କରିକି କାମ କରିବା। Together everyone achieve more। ସମସ୍ତେ ମିଳିମିଶିକି ଯଦି ଆମେ କାମ କରିବା, ସବୁଥିର ସଫଳତା ହାସଲ କରିବା, ସାର୍ଥକତା ପାଇପାରିବା ଆଉ ଗରିବ, ଅବହେଳିତ, ନିଷ୍ପେଷିତ ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବା। ଆଉ ଯେଉଁମାନେ ଆମର ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରୁଛୁ, ସବୁ ଯେଉଁମାନେ ଆମ ସହିତ ସାଥ ଦେଉଛନ୍ତି, ନାରୀ ସଶକ୍ତିକରଣ ଉପରେ, ପ୍ରତ୍ୟେକ ନାରୀ ମୁହଁରେ ଆମେ ହସ ଫୁଟେଇବୁ, ସେଇଟା ପ୍ରୟାସ ଜାରି ରଖିଛୁ। କାହିଁକି ନା ଗୋଟେ ମା ସବୁ କଥାରେ ସାହାଯ୍ୟ କରେ। ସେଇ ମହିଳାକୁ ନେଇକି ଆଜି ମହାଭାରତ ସୃଷ୍ଟି, ରାମାୟଣ ସୃଷ୍ଟି, ସବୁ କିଛି ସୃଷ୍ଟି। କିନ୍ତୁ ସେଇ ମହିଳାମାନେ କେବେ ନିର୍ଯାତିତା ନ ହୁଅନ୍ତୁ, ସେମାନଙ୍କୁ ଆମେ ସଂସ୍କରଣ ଯେଉଁଟା ଦେଖେଇବା। ସେମାନେ ପ୍ରକୃତରେ ପରିବାରର ମେରୁଦଣ୍ଡ। ପିଲା ଆଉ ସ୍ୱାମୀକୁ ନେଇକି ସେମାନେ ବହୁତ ସୁନ୍ଦର ଭାବେ କାର୍ଯ୍ୟ କରୁଛନ୍ତି, ପରିବାର କରୁଛନ୍ତି, ଚଳେଇ ପାରୁଛନ୍ତି। ସେଥିପାଇଁ ପ୍ରାୟୋରିଟି ଦେବା ମହିଳାଙ୍କ ବିକାଶ ଉପରେ ଆଉ ଶିଶୁ କଲ୍ୟାଣ ବିକାଶ ଉପରେ ଆମେ ପ୍ରୟାସ ଜାରି ରଖିବା। ସେମାନଙ୍କୁ କେମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ସମସ୍ତେ ଭଲରେ ରହିବେ ଆଉ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସେଇଟା ଆମେ ମାନବ ଅଧିକାର ଫୋରମ୍ ତରଫରୁ ଏଇଟା ନିଶ୍ଚୟ ସାହାଯ୍ୟ ସମସ୍ତଙ୍କୁ ସହାନୁଭୂତି କରିବୁ। ଯାହାର ଯେଉଁଠି କିଛି ଆବଶ୍ୟକ ଥିବ, କିଛି ନ୍ୟାୟ ପାଇପାରୁନାହାନ୍ତି, କୌଣସି କାମ ହେଇପାରୁନି, ଆମର ଫୋରମ୍ ତରଫରୁ ଏଇଠି ଯେଉଁ ତୁରୁମୁଙ୍ଗାରେ ଭାଇ ଭଉଣୀମାନେ ଆଣିଛନ୍ତି, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବେ। ପ୍ରତ୍ୟେକ କ୍ଷେତ୍ରରେ ମାନେ ସାହାଯ୍ୟର ହାତ ବଢ଼େଇକି ସଫଳତା ହାସଲ